ବର୍ଷା କହୁଛନ୍ ଯେ ମୋର ବାପା ମଲେ ବୋଲି କରି ତମକେ ମନକେ ମିଳୁଛେ ହେଲେ ନି ମିଳିବା ନି ମିଳି ନି ମିଳିଥିତା ବୋଲି ଯେନ୍ କହୁଛନ୍ ଏଟାକେ କାଣା ତାର ସରକାରର ଦେବାର ଇଚ୍ଛା ନେଇ ଥିର ଭେଲ କେନ୍ତା ଯେନ୍ ସରକାର ହେଲେ ବି ତ ଦେବେ କେନ୍ତା ନି ଦେବେ ସରକାର ତ ଦେବାର ତାକର ବାଉନେ ନ ଆଉ କେନ୍ତା କରି ତାକର ବାପା ମଲେ ବି କେନ୍ତା କରି ଦଉଛନ୍ ସରକାର ତ ସବୁ ସରକାର ଦେବେ ମଲେ ବି ଦେବେ ବଚଲେ ବି ଦେବେ ଯେନ୍ତା କଲେ ବି ଦେବେ ଆମେ ତ କେତେ ପରିଶ୍ରମ କରୁଛୁ ସକାଳୁ ଯାଉଛୁ ବେଲ ବୁଡି ଯାଉଛେ ବେଲ ବୁଡୁ ବୁଡୁ ବି ପୁରା ସରେଇ ନି ପାରବାର ଆମେ କେତେ ଦୁଃଖେ ନେ ପତର ଗୁଟେ ଟୁଲି କରି ଆନୁଛୁ ବୋଲି କରି ସରକାର ହେଲେ ଦଉଛନ୍ ହଁ ପାଞ୍ଚ ବଜାର ରାତିନୁ ଆମେ ଯେଇ କରି ଖଟି କରି ଆଉଛୁ ଯେ ପୁରା ରାତ ହେଇଯାଉଛେ ଫେର ବି ହେତକି ଦୁଃଖେ ଆମେ ପତର ଟୁଲୁଛୁ ଗରିବ ଲୋକ ଆମେ କେତେ ଦୁଃଖ କରୁଛୁ ବୋଲି କରି ସରକାର ଆମକେ ଦଉଛନ୍ ହେଟା ଭୁଲ କହି ଦଉଛନ୍ ହେନ୍ତା କେନ୍ତା କରି ହେବା ଯେନ୍ ସରକାର ହେଲେ ବି ତ ଆମକେ ଦେବେ ମେହନତ କଲାଟା ଦେଇ କରି କେହି ଯିବେ ହଁ ଫେର ବନସ ବନସ ଦେମୁ ବୋଲୁଛନ୍ ବନସ କେ ବି ତ ଠକି ଦଉଛନ୍ ଦେମୁ କେଲ ଦେମୁ ବୋଲୁଛନ୍ କେତେ ପତର ଫେର ପତର ଗୁଛା କାଟୁଛୁ ପତର ଟୁଲୁଛୁ କେତେ ମେହନତ କରୁଛୁ ବୋଲି କରି ଆମକେ ପଇସା ଦଉଛନ୍।